ମାନେ ଆପଣ ମାନେ ଦେଖନ୍ତୁ କାକା କାଡୁ ମାଛ ନେଇ ଆସିଲେ ଶେଉଳ ଆଉ କଣ ମାଛ ମୁଁ ଦେଖି ନାହିଁ ଦେଖଉଛି ଏ ଯୋଉ ବଡ ଶେଉଳ ଅଛି ଆଉ ବ୍ୟାଗ ର କଣ ଅଛି ମୁଁ ଜାଣିନି ଶେଉଳ ଅଛି ଏନ କଣ ଅଛି କଉ ଅଛି ବଡ ବଡ କଉ ହଁ ଛୋଟ ଶେଉଳ ଅଛି ଶେଉଳ ତ ବଡ ବଡ ଯାଉଛି କେଜି 1.5 କେଜି ଉପରେ ଛାଡିବ ଶେଉଳ ତ 1.5 କେଜି ନା ଗୁଟିକ 1.5 କେଜି ନା କିଛି ଢାକିତେ ହବ ନା ହଉଛୁ ଏଇଟା ବଡ ଶେଉଳ ଏଇଟା କେତେ ନା ବିକ୍ରି ହବ କାଲି 200 ଟଙ୍କା କେଜି 300 ଟଙ୍କା ଦେଖୁଥିଲା ତା ଆଗରୁ ଖାଲି ରସ ଗଡି ବି ଅଛି ଜାଣ ଗଡି ଓ ନା କେଟା ମାଛ କୁଲା ହଁ ବଡ ବଡ କୁଆ ସେଟା ହଉଚା ପାଣି ପାଣି ଆଉ ଟିକେ ଦେଖତେ ହବ ପାଣି ସାରା ଟିକେ ଦେଗୁଳିଆ ହେଇଗଲା ଇଏ ଏবার ଦେଖୁଛି ଗୋଟେ ଗେମ୍ ଖେଳୁଛି